ଖାତା ଜଣଙ୍କର ହେଲେ ରେଜଲ୍ଟ ଆଉ ଜଣଙ୍କର। ମ୍ୟାଟ୍ରିକ୍ ଖାତା ଦେଖାରେ ବାରମ୍ବାର ତ୍ରୁଟି, ଆବେଦନ ପରେ ବି ହେଉନି ରିଚକିଂ। ପିଲାଙ୍କ ଭବିଷ୍ୟତ ସହ ଖେଳ। ରେଜଲ୍ଟ ବାହାରିବାର ସାତ ଦିନ ମଧ୍ୟରେ ରିଚକିଂ ପାଇଁ ଆବେଦନ ହୋଇପାରିବ ବୋଲି ନିୟମ ରହିଛି, ହେଲେ ବାଲେଶ୍ୱର ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଟଙ୍କା ଖର୍ଚ୍ଚ କରି ଖାତା ରିଚେକିଂ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀ ବହୁ ଡେରିରେ ମାର୍କସିଟ୍ ପାଉଛନ୍ତି। ସୂଚନା ଅଧିକାର ତଥ୍ୟ ଅନୁଯାୟୀ ଗତବର୍ଷ ବାଲେଶ୍ୱର ଜିଲ୍ଲାରୁ 1152 ଜଣ ପରୀକ୍ଷାର୍ଥୀ ରିଚେକିଂ ଓ ଖାତାର ଜେରକ୍ସ ପାଇଁ ଆବେଦନ କରିଥିଲେ, ହେଲେ ବହୁ ପିଲା ସଠିକ୍ ସମୟରେ ଖାତାର ଜେରକ୍ସ କପି ପାଇପାରିନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବୋର୍ଡ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଗତବର୍ଷ ବାଲେଶ୍ୱରରୁ 30,598 ଜଣ ପରୀକ୍ଷା ଦେଇଥିଲେ। ଜୁଲାଇ ଶେଷ ସପ୍ତାହରେ ରେଜଲ୍ଟ ବାହାରିଥିଲା। ଭଗତପୁରର ଭାଗ୍ୟଶ୍ରୀ ନାମକ ଜଣେ ଛାତ୍ରୀ ମାର୍କ କମ୍ ଆସିବା ଜାଣିବା ପରେ ରିଚେକିଂ ଓ ଖାତାର ଜେରକ୍ସ ପାଇଁ ଆବେଦନ କରିଥିଲେ, ହେଲେ ତାଙ୍କ ପାଖକୁ ତାଙ୍କ ଖାତାର ନକଲ କପି ବଦଳରେ ଆସିଲା ଅନ୍ୟ ଏକ ପିଲାର ଖାତା। ଏନେଇ ତାଙ୍କ ବାପା ବୋର୍ଡ ଅଫିସ କଟକ ଦୌଡ଼ି ଦୌଡ଼ି ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରୁ ନିରାଶ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ତଥାପି ସମାଧାନ ହେଲାନି। ମୋର ମୁଁ 5ଟା କପି ମୋର ରିଚେକିଂ ପାଇଁ ପକାଇଥିଲି, କାହିଁକିନା ମୋତେ ଡାଉଟ୍ ହେଲା। ମୁଁ ତ 90% ମୋର ଆଶା କରୁଥିଲି କିନ୍ତୁ ବହୁତ କମ୍ ଆସିଲା, ତା'ପରେ ମୁଁ ସେଥିପାଇଁ ରିଚେକିଂ ପାଇଁ ପକାଇଥିଲି। ଆସିଲା ବେଳକୁ ସେଇଟା ଆକ୍ଚୁଆଲି ମୋ ଖାତା ହିଁ ନଥିଲା, ଆଉ ଜଣଙ୍କ ଖାତାରେ ମୋ ରୋଲ୍ ନମ୍ବର ଲେଖିକି ପଠାଇ ଦିଆହେଇଥିଲା। ଏଥିପାଇଁ ତ ପିଲାମାନେ ବହୁତ ସଫର ହେଉଛନ୍ତି। ମୋ ଯେତେବେଳେ ରେଜଲ୍ଟ ବାହାରିଲା ତ ମୋ ମନୋବଳ ବହୁତ କମିଯାଇଥିଲା। ଯେତେବେଳେ ରେଜଲ୍ଟ ମୁଁ ଦେଖିଦେଲି ଅଟୋମେଟିକାଲି ବହୁତ ପୁଅର ରେଜଲ୍ଟ ହୋଇଯାଇଛି। ଇଂଲିଶର ଗୋଟେ ଟୋଟାଲି ଗୋଟାକର 44 ଥିଲା ବେଳେ ଆଉ ଗୋଟାକର 19 ଅଛି। ମୁଁ ଫିଲ୍ କଲି ଏ ରେଜଲ୍ଟଟା ତା'ର ନୁହଁ, ଏ ଖାତାଟା ତା'ର ନୁହଁ। ତାପରେ ସେଇ ରେଜଲ୍ଟ ଯେତେବେଳେ ଝିଅ ଦେଖିଲା ଘର ପାଖରେ ପ୍ରାୟ ତା ସେନ୍ସ ଉଡ଼ିଗଲା। ତିନିଥର ସେନ୍ସ ଉଡ଼ିଗଲା ପରେ ମୁଁ ତାକୁ ଇମିଡ଼ିଏଟଲି ଅଫିସରୁ ଆସି ତା ପାଖରେ ପହଞ୍ଚିଲି, କ'ଣ ବୋର୍ଡ଼ ଯଦି ଆମ ସପକ୍ଷରେ ନ ଯାଏ ଆମକୁ ଯଦି ଠିକ୍ ନ୍ୟାୟ ନ ମିଳିବ। ତାପରେ ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ଆମର ଗଣତନ୍ତ୍ରରେ ବହୁତ ସୁବିଧା ଅଛି ଯେ କି ଆମେ ଆମର ଭଏସ୍ଟାକୁ ରେଜ୍ କରିପାରିବା। ଏବେ ମାନେ ମଧ୍ୟ ମିଡ଼ିଆ ମାନେ ନର୍ମାଲି ଆମକୁ ସାହାଯ୍ୟ କରିପାରିବେ, ଆମେ ଆମର ହକ୍ ପାଇପାରିବୁ। ସେହିଭଳି ବାଲେଶ୍ୱରର ମନୁଆ ଖାଁ ମଧ୍ୟ ତାଙ୍କ ଝିଅର ରେଜଲ୍ଟ ନେଇ ଅସନ୍ତୋଷ ଥିଲେ। ସେ ମଧ୍ୟ ରିଚେକିଂ ପାଇଁ ଆବେଦନ କରି ଦୀର୍ଘ 4 ମାସ ପରେ ରିଚେକିଂର ଉତ୍ତର ପାଇ କୋର୍ଟ କଚେରୀ ଗଲେ ଝିଅର ମାର୍କ ବଢ଼ିବ ବୋଲି, ଯାହାକୁ ନେଇ ଶିକ୍ଷା ବିଭାଗ ବ୍ୟବସ୍ଥାର ସୁଧାର ଆଣିବାକୁ ସେ ଅନୁରୋଧ କରିଛନ୍ତି। ଓଲଟା କୋଟି କୋଟି ଟଙ୍କା ନେଇ ସରକାର ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଶୋଷଣ କରିବାର ମାଧ୍ୟମ ସରକାରୀ ଚିଟ୍ଫଣ୍ଡ ବୋଲି କହିଛନ୍ତି ଶିକ୍ଷକ ଆଉ ଅଭିଭାବକ। ସରକାର ତାଙ୍କ ବାଟରେ ସିଏ ତାଙ୍କର ବ୍ୟବସ୍ଥା କରି ଚାଲିଛନ୍ତି। ପିଲା ଥରେ ୱାନ୍ସ ପରୀକ୍ଷା ଦେଇସାରିଲା ପରେ ପୁଣି ଆଉ ଥରେ ରିଚେକିଂ ହବ, ତାର ମାର୍କ ଆସିବ, ସେତେବେଳେ କଲେଜର ଅଲରେଡି ଆଡମିସନ ଡେଟ୍ ପଳେଇ ଯାଉଛି। ତ ସରକାରଙ୍କର ଏଇ ରିଚେକିଂ ଯେଉଁ ୱାର୍ଡଟାକୁ ପୁରା ଉଠାଇ ଦେବାର ଅଛି। ଆଉ ଯଦି ରିଚେକିଂ କରୁଛନ୍ତି ତାହେଲେ କଲେଜର ଆଡମିସନ ଡେଟ୍ଟାକୁ ସେଇ ହିସାବରେ ହିଁ କରନ୍ତି ଯେ ମାସେ ପରେ ଆଡମିସନ ହବ। ରିଚେକିଂର ରେଜଲ୍ଟ ଯଦି ମାସେ ପରେ ଆସିବ ତାହେଲେ ଆଡମିସନ ଡେଟ୍ ବି ମାସେ ପରେ ଦିଆଯାଉ, ତ ଆଡମିସନ ପରେ ସେ ରିଚେକିଂର ପିଲାର ମାର୍କ ଆସିଲା ପରେ ସେ ତ କଲେଜ ତାକୁ ଆଡମିସନ କରିବନି ନା, ସେ କ'ଣ ପାଇଁ ସେ ରିଚେକିଂ କରିବ? ଆଉ ରିଚେକିଂ ଯଦି କରୁଛି ପଇସା କ'ଣ ପାଇଁ ନେଉଛନ୍ତି? ମେଟ୍ରିକ୍ ପରୀକ୍ଷା ହେଉଛି ଗୋଟେ ପିଲାର ଗୋଟେ ତା'ର ଭାଗ୍ୟରେଖାର ଗୋଟେ ପ୍ରଥମ ସୋପାନ, ଯେଉଁଠିକି ଗୋଟେ ପିଲା ସ୍କୁଲ ପାଠ ସରିବ, କଲେଜକୁ ଯିବ ଏବଂ ସେଇଟା କ୍ୟାରିଅରର ଗୋଟେ ଫାର୍ଷ୍ଟ ଷ୍ଟେଜ୍ ଗୋଟେ। ଏଠି ବଡ଼ କଥା ହେଉଛି ଗତଥର ଯେଉଁ ଗଲା ପରୀକ୍ଷା, ପିଲାମାନଙ୍କର ପରୀକ୍ଷା ବେଳକୁ କୋଭିଡ଼ ଆସିନଥିଲା, ତାପରେ କୋଭିଡ଼ ଆସିବାରୁ ଖାତା ଦେଖା ହୋଇପାରିଲା ନାହିଁ, ଗୁଡ଼ାଏ ଡେଟ୍ ଚେଞ୍ଜ ହେଲା ଏବଂ ରେଗୁଲାର ଟିଚର ବି ଖାତା ଦେଖିନଥିଲେ। ତ ସେ କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ ଯେମିତି ଆରେଞ୍ଜ କରି ଖାତା ଦେଖିଥିଲେ ଏବଂ ସ୍ୱାଭାବିକ ପିଲାଙ୍କର ମାର୍କ ଠିକ୍ ନ ଆସିବାଟା ସ୍ୱାଭାବିକ, ତ ବହୁତ ମାର୍କ ବି ଠିକ୍ ହୋଇନଥିଲା। ତାପରେ ସରକାର ତାଙ୍କୁ ପ୍ରୋଭିଜନ କରିଥିଲେ ଯେ ଖାତା ରିଚେକିଂ କରିବେ ଏବଂ ପିଲାଙ୍କର ଖାତା ଫଟୋକପି ବା ଜେରକ୍ସ ନେଇପାରିବେ। ତା ପାଇଁ ମୁଁ ଯେତିକି ଜାଣିଛି ଗୋଟେ ଖାତା ରିଚେକିଂ ପାଇଁ 200 ଟଙ୍କା ଥିଲା ଏବଂ ଜେରକ୍ସ ନେବା ପାଇଁ 600 ଟଙ୍କା ଥିଲା ପର୍ ପେପର୍। ତ ଦୁଃଖର ବିଷୟ, ପିଲାଙ୍କର କଲେଜରେ ଆଡ଼ମିସନ ସରିଗଲା ପର୍ଯ୍ୟନ୍ତ ବି ସିଏ ତାଙ୍କୁ ଦେଇପାରିଲେ ନାହିଁ। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସରକାର ତଥା ଶିକ୍ଷା ବିଭାଗ ପିଲାଙ୍କର କ୍ୟାରିଅର ସହିତ ଏମିତି ଖେଳ ଖେଳୁଛି କାହିଁକି? କିଛି ଅସାଧୁ କର୍ମଚାରୀ ରହିଛନ୍ତି, ଶିକ୍ଷକ ସମାଜ ହୁଅନ୍ତୁ କି ତାଙ୍କର ଶିକ୍ଷା ବିଭାଗ କର୍ମଚାରୀ, ଯାହା ଯୋଗୁଁ ଗୋଟେ ସରକାରକୁ ସେମାନେ ବଦନାମ କରୁଛନ୍ତି, ବିଭାଗକୁ ବଦନାମ କରିବା ସଙ୍ଗେ ସଙ୍ଗେ ଛୁଆମାନଙ୍କୁ ମାନସିକ ଯାତନା ଦେଉଛନ୍ତି ଏବଂ ଗାର୍ଡିଆନମାନେ ଜୀବନସାରା ସନ୍ତାପିତ ହେଉଛନ୍ତି। ତେଣୁ ଯଦି ସେମାନେ ଯେଉଁ କର୍ମଚାରୀମାନେ ଖାତା ଦେଖୁଛନ୍ତି, ଶିକ୍ଷକମାନେ ଖାତା ଦେଖୁଛନ୍ତି, ତା'ର ଭାଗ୍ୟଶ୍ରୀ ସ୍ୱାଇଁ ମୁଁ ଏକ୍ସପେକ୍ଟ କରିଥିଲି ସେ 80-85 ମାର୍କ ରଖିବା କଥା।
ପଢ଼ୁଥିଲେ ଅନ୍ୟ 80 ମାର୍କ ନିହାତି ରଖିବା କଥା। ତା ଖାତା ଯେତେବେଳେ ଆସିଲା ମୁଁ ଶୁଣିନି, ମୁଁ ଆସିଲିନି ଦେଖିବା ପାଇଁ। ତିନି ମାସ ମଧ୍ୟରେ ଆସିଲି, ମୋତେ ଲଜ୍ଜା ଲାଗିଲା ଏଠି ଆସିବା ପାଇଁ। ସେ ସୁନ୍ଦର ପଢ଼େ, 80 ମାର୍କ ନିହାତି ସେ ରଖିବ। ତାପରେ ପରେ ଯେତେବେଳେ ଖାତା ଦେଖିଲେ ସବୁ ଖାତାକୁ ମ୍ୟାନିପୁଲେଟ୍ କରିକି ଆ ଖାତା ତାକୁ ତା ଖାତା ତାକୁ ଦେଇଛନ୍ତି। ଏଇଟା କିଛି କର୍ମଚାରୀ ତାକୁ ଘଣ୍ଟ ଘୋଡ଼ିବା ପାଇଁ ଗୋଟେ ବିଭାଗକୁ ଗୋଟେ ସରକାରକୁ ସେ କ'ଣ କଲେ ନା ଟୋଟାଲ୍ ବଦନାମ ହିଁ କରିଦେଲେ। ମୁଁ ତ ଭାବୁଛି ଶତକଡ଼ା 80 ଭାଗ ପିଲାମାନଙ୍କର ସେମାନେ ନମ୍ବର ବଢ଼ିବା କଥା, ନହେଲେ ସେମାନେ କାଦୌ ଆବେଦନ କରନ୍ତେ ନାହିଁ। ତେଣୁ ସେ 80 ଭାଗ ପିଲାମାନଙ୍କର ତାଙ୍କର ଭବିଷ୍ୟତ ନଷ୍ଟ ହେଲା, ସେମାନେ ବହୁତ ମନସ୍ତାପ ରୁହନ୍ତି, ବେଳେବେଳେ ପିଲାମାନେ ମଧ୍ୟ ସୁଇସାଇଡ୍ କରନ୍ତି। ତେଣୁ ୟା ପାଇଁ ସରକାର ଦାୟୀ ନୁହେଁ, କିଏ ଦାୟୀ? ଗୋଟେ ଶାସନ ପ୍ରକ୍ରିୟାରେ ସବୁ କାମ ସରକାରଙ୍କର କାମ, ସିଏ ତାର ଆଡମିନିଷ୍ଟ୍ରେସନ ଜରିଆରେ କାହା ଜରିଆରେ ଲୋକମାନଙ୍କୁ ନ୍ୟାୟ ଦେବେ ସେଟା ତାଙ୍କର ଦାୟିତ୍ୱ। ତେବେ ମ୍ୟାଟ୍ରିକ୍ ପରୀକ୍ଷା ହେଉଛି ପିଲାଙ୍କ ଭବିଷ୍ୟତ ଗଢ଼ିବାର ପ୍ରଥମ ସୋପାନ, ହେଲେ ପିଲାଙ୍କ ଖାତା ଦେଖାରେ ତ୍ରୁଟି ରହୁଥିବା ବେଳେ ରିଚେକିଂ ବ୍ୟବସ୍ଥା ବି ଠିକ୍ ନାହିଁ, ଫଳରେ ଜଣେ ମେଧାବୀ ପିଲାର ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ବ୍ୟବସ୍ଥାର ସୁଧାର ଆଣିବାରେ ଆବଶ୍ୟକତା ରହିଛି। ବାଲେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।